କରିଛୁ ମାଣ୍ଡିଆ ଆଉ କୋଶଲା ଚାଷ କରିଛୁ ଆମେ ଏଠି। ମାଣ୍ଡିଆ ଆଉ କୋଶଲା କରିଲେ ଖାଇବାଟା ଭାଇ ନ କରିଲେ ନାହିଁ। ମୁଁ ଦେଖ ଏଇଟା ମାଣ୍ଡିଆ ଆଉ କୋଶଲା ଆମର ଭଟା। ଦେଖ ହେଟା କି ନାହିଁ ଆମର ମାଣ୍ଡିଆ କୋଶଲା ଭଟା ହେଟା। ଆମେ ମାଣ୍ଡିଆ କ'ଣ ପାଇଁ କରିବେ ଭାଇ ବୋଲେ ମାଣ୍ଡିଆ କରିବେ କ'ଣ କି ମାଣ୍ଡିଆ କରିଲେ ଆମ ଭାଷାରେ ତ ମାଣ୍ଡିଆ ପେଜ କହିବେ ଆଉ ରାୟଗଡ଼ା ଭାଷାରେ ମାଣ୍ଡିଆ ଯାଉ କହିବେ। ଦେଖ ଭାଇ କେତେ ବଡ଼ ଭଟା ସେପଟେ ସେପଟେ ସେ ନଦୀ କି ଲାଗିଛି। ଏଇଟା ଭାଇ ନଦୀ ଏଇଟା ଏ ସାମ୍ନାର ନଦୀ। ଏତେ ବଡ଼ ଭଟାରେ ଭାଇ ଆମେ ଦେଖ ଆଉ କ'ଣ ଭାଇ ଏଇଟା ତ ଆମର ପରମ୍ପରା ଭାଇ। ପରମ୍ପରା ମାନେ କ'ଣ କି ଏଇଟା କ'ଣ ଏ ଗଲା ବର୍ଷ କ'ଣ ଅଲସି କରିଥିଲୁ ଏ ବର୍ଷ ମାଣ୍ଡିଆ ଆଉ କୋଶଲା କରିଥିଲୁ। ମାଣ୍ଡିଆ ଆଉ କୋଶଲା କରିଲେ ମାଣ୍ଡିଆ କେତେ ରଖିବୁ ଆଉ ବିକିଦେବୁ ଆଉ କୋଶଲା ବି କେତେ ରଖିବୁ ପାଇଁ ଆଉ ବିକିଦେବୁ। ଆଉ କ'ଣ ଭାଇ ଦେଖ ଛୋଟ ପରିବାର ଭାଇ ଏଇଟା କରିଲେ ଖାଇବୁ ନ କରିଲେ ନାଇଁ ଭୋକେ ଶୋଇବୁ ସେମିତିକା। କ'ଣ ଭାଇ କରିଲେ ତ ଖାଇ କ'ଣ ପାଇଁ ଖାଇ ହେବ ନ କରିଲେ ତ ଭୋକେ ଶୋଇ ହେବ। ଆଉ ଏଇଟା ଭାଇ ମୋର ସେକେଣ୍ଡ ବ୍ଲଗ୍ ଭାଇ ମୋର ସେକେଣ୍ଡ ବ୍ଲଗ୍। ପ୍ଲିଜ୍ ଭାଇ ଦେଖ ତମ ସାନ ଭାଇ ଭାବିକି ଗୋଟେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଗୋଟେ କରିଦିଅ ଭାଇ। କମେଣ୍ଟ ବି କରିଦିଅ। ଆଉ ଦେଖ ଭାଇ କେତେ କଷ୍ଟରେ ବ୍ଲଗ୍